ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନରେନ୍ଦ୍ରପୁର, ଜାମଯୋଡ଼ି, ରାଜନଗର, ଶାହାପୁର, ବାମନବିନ୍ଧା, ଦୌଲତପୁର, ବାରସର ଓ ଗୋବିନ୍ଦପୁରକୁ ନେଇ ଗଠିତ 9 ନମ୍ବର ଜୋନ୍ଟି ମହିଳା ଅଣସଂରକ୍ଷିତ ଅଟେ। ବିଜେଡ଼ିରୁ ଗୀତାଞ୍ଜଳି ବିଶ୍ୱାଳ, କଂଗ୍ରେସରୁ ମଧୁସ୍ମିତା ନାୟକ, ସିପିଆଇ ଲିବରସେନରୁ ଜୟନ୍ତୀ ବିଶ୍ୱାଳ, ବିଜେପିରୁ ସବିତା ନାୟକ ଓ ସ୍ୱାଧୀନ ପ୍ରାର୍ଥିନୀ ସଂଯୁକ୍ତା ମଳିକ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଗତ କିଛି ଦିନ ଧରି ପ୍ରଚାର ମଇଦାନରେ କଂଗ୍ରେସ ଓ ବିଜେପି ଗାଁ ଗଣ୍ଡା ବୁଲି ପ୍ରଚାର ଚଳାଇଛନ୍ତି। 70 ବର୍ଷ ଶାସନ କାଳରେ ରାଜ୍ୟର ବିକାଶ ବଦଳରେ ବିନାଶ ହୋଇଛି, ଭୋଟର ଏହା ଜାଣିସାରିଲେଣି। ଚଳିତ ନିର୍ବାଚନରେ ଏକ ବିରାଟ ପରିବର୍ତ୍ତନ ହେବ, ଯେଉଁଥିରେ କଂଗ୍ରେସ ବିଜୟ ସ୍ୱାଦ ଚାଖିବ ବୋଲି କଂଗ୍ରେସ ଆଶା ପ୍ରକଟ କରିଛି। ଅନ୍ୟପଟେ ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟରେ ବହୁ ଉନ୍ନତି ହୋଇଛି। ବିଭିନ୍ନ ଯୋଜନା ଜରିଆରେ ବିଜେଡ଼ି ଲୋକଙ୍କ ପ୍ରିୟ ଭାଜନ ହୋଇପାରିଛି। ଜିଲ୍ଲା ପରିଷଦ ପ୍ରାର୍ଥୀଠାରୁ ଆରମ୍ଭ କରି ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଦସ୍ୟ ବିପୁଳ ପରିମାଣରେ ଜୟଯୁକ୍ତ ହେବ ବୋଲି ବିଜେଡ଼ି ଦୃଢ଼ୋକ୍ତି ସହ ପ୍ରକାଶ କରିଛି। ତ 9ଟା ପଞ୍ଚାୟତ ବୁଲିସାରିଲି, ଲୋକମାନଙ୍କର ଇଚ୍ଛା ଅଛି ଯେ କି କଂଗ୍ରେସକୁ ଆଗେଇବା ପାଇଁ। ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ବି ଅଛି, ଜିତିବି ବୋଲି ଆଶା ଅଛି। 17 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଯେଉଁ ଶାସନ କରୁଛି, ଗାଁ ଗହଳିରେ କୌଣସି ଉନ୍ନତି ହେଇନାହିଁ, ଲୋକଙ୍କର କୌଣସି ସୁବିଧା ହେଇନାହିଁ, ରାସ୍ତାଘାଟ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି, ଇନ୍ଦିରା ଆବାସ ଘରର ବ୍ୟାପକ ଦୁର୍ନୀତି ହେଇଛି, ବିକାଶ କୌଣସି ଗାଁରେ ହେଇନାହିଁ। ଏବଂ ବିଶେଷ କରି ଇଏ ଜୋନ୍ରେ ଯିଏ ପ୍ରାର୍ଥୀ ଯିଏ ପୂର୍ବରୁ ଥିଲେ ସିଏ ଜିତିଲା ପରେ କୌଣସି ଗାଁକୁ ଯାଇନାହାନ୍ତି, ଲୋକ ତାକୁ ଭଲସେ ଚିହ୍ନି ନାହାନ୍ତି, ଲୋକଙ୍କ ସୁଖ ସୁବିଧାରେ ସେ ଭାଗିଦାର ମଧ୍ୟ ହେଇନାହାନ୍ତି। ତେଣୁ ଲୋକେ ଏଥର ମନସ୍ଥ କରିଛନ୍ତି ବିଜେଡ଼ି ଦଳକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ବହୁ ଭୋଟରେ କଂଗ୍ରେସକୁ ଏ ଜୋନ୍ରେ ନିଶ୍ଚିତ ଭାବରେ ଜିତେଇବେ ଏବଂ ଆଗାମୀ 13 ତାରିଖ ଦିନ ନିଶ୍ଚିତ ଭାବରେ ବିଜୟର ସ୍ୱାଦ କଂଗ୍ରେସ ଏ ଜୋନ୍ରୁ ଚାଖିବ। ଆଗଥର ଯେ ଜିଲ୍ଲା ପରିଷଦ ଥିଲେ ଆମର ସେମିତି କିଛି କାମ କରିନାହାନ୍ତି, ତେଣୁ ଏଥର ଆମେ ଭଲ କିଛି କାମ କରିବା ଆଶା କରି କଂଗ୍ରେସ ଜିଲ୍ଲା ପରିଷଦ। ଗତ ତ୍ରିସ୍ତରୀୟ ନିର୍ବାଚନରେ ଏହି ଜୋନ୍ଟି ବିଜେଡ଼ି ଦଖଲରେ ଥିବାବେଳେ ସରପଞ୍ଚ ଓ ସମିତି ସଭ୍ୟ ଆସନରେ ବିଜେଡ଼ି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଚଳିତ ନିର୍ବାଚନରେ ଭୋଟରମାନେ କି ପଦକ୍ଷେପ ନେବେ ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।